ଖାଲି ପଡ଼ିଛି ଆଲମିରା ଓ ଟ୍ରଙ୍କ, ଆଉ ବିଛେଇ ହୋଇ ରହିଛି ଘରର ଆସବାବପତ୍ର। ହଁ ଆଜ୍ଞା, ସେଦିନ ସପରିବାର ଘର ତାଲା ପକାଇ କିଛି କାମରେ ଘରଠୁ ଦୂର ଅନ୍ୟ ଏକ ସ୍ଥାନକୁ ଯାଇଥିଲେ। ହେଲେ ପରଦିନ ଘରକୁ ଫେରି ଏମିତି କିଛି ଦେଖିଦେଇଥିଲେ ଯେ ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଦୃଶ୍ୟ ହେଉଛି ସୁନୀଲ ଜୈନ ନାମକ ବ୍ୟକ୍ତିଙ୍କ ଘର, ଯିଏକି ନିଜ ପରିବାର ସହ କାମରେ ମାତ୍ର ଗୋଟେ ଦିନ ପାଇଁ ଦୂରକୁ ଯାଇଥିଲେ। ଆଉ ଯେତେବେଳେ ଘରକୁ ଫେରିଲେ ସେଠାରେ ଦେଖିଥିଲେ ଯେ କେହି ଜଣେ ତାଙ୍କ ଘରର କବାଟ ଭାଙ୍ଗି ଘର ଭିତରେ ପଶି ସବୁକିଛି ଲୁଟି ନେଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ରେଳ ଷ୍ଟେସନ ନିକଟରେ ଥିବା ସୁନୀଲ ଜୈନଙ୍କ ଘରେ, ଯିଏକି ସ୍ଥାନୀୟ ଥାନାର ଜଣେ କର୍ମଚାରୀ ଥିଲେ। ସୂଚନା ଅନୁସାରେ ଗତ ଡିସେମ୍ବର ମାସ 28 ତାରିଖ ସୁନୀଲ ନିଜ ଘରେ ସୁନାର ଅଳଙ୍କାର ସମେତ ରୂପା ଓ ନଗଦ 4 ଲକ୍ଷ ଟଙ୍କା ରଖି ବାହାରକୁ ଯାଇଥିଲେ। ଆଉ 29 ତାରିଖରେ ଆସି ଦେଖିଲେ ତ ଘରର ତାଲା ଭାଙ୍ଗିଦେବା ସହ ଘରେ ଥିବା ସୁନା ରୂପା ଗହଣା ନାହିଁ। କେବଳ ଏତିକି ନୁହେଁ, ଏଥିସହ ଶାଢ଼ୀ ଓ ବିଭିନ୍ନ କଂସା ବାସନ ଆଦି ମଧ୍ୟ ଚୋରି ହୋଇଯାଇଛି, ଯାହାକୁ ନେଇ ସୁନୀଲ ନିକଟସ୍ଥ ଥାନାରେ ଏକ ଅଭିଯୋଗ ଆଣିଥିଲେ। ହେଲେ ମାସାଧିକ କାଳ ହେବ କିଛି ସୁଫଳ ନ ପାଇ ଶେଷରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏପରିକି ପୋଲିସ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ସେଠି ଦୁର୍ବ୍ୟବହାର ଶିକାର ହୋଇଥିବା ପ୍ରକାଶ କରି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସବିଶେଷ ଅଭିଯୋଗ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ନୂତନ ଥାନା ଅଧିକାରୀ ଭାବେ ଯୋଗଦାନ କରିଥିବା ଅବନୀ ସାହୁଙ୍କ ଦକ୍ଷତା ଥିବା ଓ ଏ ମାମଲାରେ ଯୋଗଦାନ କରିବା ପ୍ରଥମ ଦିନରେ ଦୁଇ ସନ୍ଦିଗ୍ଧଙ୍କୁ 24 ଘଣ୍ଟା ମଧ୍ୟରେ ଡକେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ନେଇ କୃତଜ୍ଞତା ପ୍ରକାଶ କରିଛନ୍ତି। ଆଉ ଗଲା ମାସ ଡିସେମ୍ବର 28 ତାରିଖ ମୋର ଘରେ ଚୋରି ହେଇଥିଲା, 29 ତାରିଖ ଦିନ ଏଫ୍ଆଇଆର୍ ମୋତେ ଦେଇଥିଲେ। ଆଉ ମୋର ଘର ପୁରା ସୁନା ରୂପା ସବୁ ଚୋରି ହେଇଥିଲା ପରେ ଆମର ଆଇସି ଥିଲେ ମନୋଜ ପ୍ରଧାନ ଆଜ୍ଞା ଥିଲେ, ତାଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ସେ କିଛି ନେଇ କରିଦେ। ଗତକାଲି ମୁଁ ପ୍ରେସ୍ ମିଟ୍ କଲି, ଆଉ ଆମର ନୂଆ ଆଇସି ଏଇସନ୍ ଅବନୀ ସାହୁ ତାଙ୍କୁ କମ୍ପ୍ଲେନ୍ କଲା ଅତାରୁ ସେ ପୁଣି 2ଟା ଲୋକେ ସସ୍ପେକ୍ଟରେ ଧରିଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ, ରିପୋର୍ଟ A1 ଓଡ଼ିଆ।